ଆଜି ଆମେ ମଟର ପରାଟା ବନେଇବା ଦେଖିବା। ପ୍ୟାନ୍ରେ 2 ସ୍ପୁନ୍ ତେଲ ପକେଇ ଦେଇଛି। ତେଲ ଗରମ ହେଲା ପରେ ଏଥିରେ 1 ସ୍ପୁନ୍ ଜିରା ପକେଇଦେବା। ଜିରା ଫୁଟିଲା ପରେ ଏଥିରେ ରସୁଣ କଞ୍ଚା ଲଙ୍କା ଆଡ଼୍ କରିବା। 8-10ଟା ରସୁଣକୁ ଛୋଟ ଛୋଟ କରି କାଟି ରଖିଥିଲି। କଞ୍ଚା ଲଙ୍କା 5ଟା ପକେଇଛି। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ପକେଇ ପାରିବେ। ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଏମିତି ଭାଜିଦେବା। ତାପରେ ଏଥିରେ ମଟର ଆଡ଼୍ କରିବା। ଏସବୁକୁ ତଳ ଉପର କରିକି ମିଶାଇଲା ପରେ ଏଥିରେ 1 ପିଞ୍ଚ ହିଙ୍ଗୁ ପକେଇବା। ହିଙ୍ଗୁ ପକେଇବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏସବୁକୁ ଭଲସେ ମିଶାଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଢାଙ୍କୁଣୀ ବନ୍ଦ କରିକି 8-10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା ବା ମଟର ସିଝିଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ମଟର କୁକ୍ ହେଲା ଭିତରେ ଆମେ ଅଟାକୁ ଚକଟିକି ରେଡ଼ି କରିବା। ଅଟାରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଅଟାରେ ମୁଁ ଏଠି ତେଲ କିଛି ପକେଇନି। ଅଳ୍ପ ଅଳ୍ପ ପାଣି ଦେଇକି ପୁରା ସ୍ମୁଥ୍ କରିକି ଯଦି ଚକଟିବା ବିନା ତେଲ ପକେଇଲେ ବି ପରଟା ବି ବହୁତ ସ୍ମୁଥ୍ ବନିବ। ଭଲ ଭାବେ ଚକଟିଲା ପରେ ଆକୁ ଢାଙ୍କୁଣୀ ବନ୍ଦ କରିକି ରେଷ୍ଟ କରିବାକୁ ଦେବା। ଏବେ ଚାଲନ୍ତୁ ଆମ ମଟରକୁ ଦେଖିବା। ଦେଖନ୍ତୁ ମଟର କୁକ୍ ହୋଇଯାଇଛି। ଗୋଟେ ମଟର ଥଣ୍ଡା ହେଲା ପରେ ଟିକେ ଦବେଇକି ଦେଖିବେ, ସହଜରେ ଦବି ଯାଉଛି ତାହେଲେ ଜାଣିବା ମଟର କୁକ୍ ହୋଇଗଲାଣି। ଏବେ ଭଲସେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଂ ଜାର୍ରେ ପକେଇକି ଗ୍ରାଇଣ୍ଡ କରିବା। ବିନା ପାଣିରେ ଆକୁ ଗ୍ରାଇଣ୍ଡ କରିବେ, ଜମା ପାଣି ପକେଇବେନି। ଆଉ ଗ୍ରାଇଣ୍ଡ କଲା ପରେ 1 ମିନିଟ୍ ବୁଲେଇଲା ପରେ ତଳ ଉପର କରିକି ମିଶାଇକି ପୁଣି ଥରେ ବୁଲେଇବେ, ତାହେଲେ ଭଲସେ ଗ୍ରାଇଣ୍ଡ ହୋଇଯିବ। ଆକୁ ପେଷ୍ଟ କରିବେନି, ଏଭଳିଆ ଦରଦରା କରିକି ଗ୍ରାଇଣ୍ଡ କରିକି ରଖିଦେବେ। ଆକୁ ଗୋଟେ ଜାଗାରେ କାଲା ପରେ ଏଥିରେ ଧନିଆ ପତ୍ର ପକେଇଛି, କାଟିକି ରଖିଥିବା ଧନିଆ ପତ୍ର ପକେଇ ଦେଇଛି। ଆଉ ଏଥିରେ ଅଳ୍ପ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ପକେଇବେ। ମୁଁ ଏଠି ଆମଚୁର ପାଉଡ଼ର ପକେଇଥିଲି କିନ୍ତୁ ଏହାର ଭିଡ଼ିଓ କ୍ଲିପ୍ଟା ଆସିପାରିଲାନି। ଆମଚୁର ପାଉଡ଼ର ପକେଇବା ଦ୍ୱାରା ଟିକେ ଖଟା ହୋଇକି ଭଲ ଲାଗିବ। ଭଲସେ ମିଶାଇଲା ପରେ ଆକୁ ଏଭଳିଆ ଛୋଟ ଛୋଟ ଗୁଳା କରିକି ରଖିଦେବା। ଯେଉଁ ସାଇଜ୍ର ପରଟା ଚାହୁଁଛନ୍ତି ସେଇ ହିସାବରେ ଗୁଳା କରିଦେବେ। ଅଟାକୁ ପୁଣି ଥରେ ଭଲସେ ଚକଟିଦେବା। ଭଲ ଭାବେ ଚକଟିଲା ପରେ ଏହାର ଗୁଳା ବନେଇବା। ଯେଉଁ ସାଇଜ୍ର ଷ୍ଟଫିଙ୍ଗର ଆମେ ଗୁଳା ବନେଇଥିଲେ ସେଇ ସାଇଜ୍ର ହିଁ ଅଟାର ବି ଗୁଳା ବନେଇକି ରଖିଦେବା। ତାପରେ ଏଭଳିଆ ଗିନାର ସେପ୍ ଦେବା। ଦେଖନ୍ତୁ ଏବେ ଷ୍ଟଫିଙ୍ଗକୁ ଆ ଭିତରେ ଏଭଳିଆ ରଖିକି ଉପର ଏମିତି ଚାରିଆଡ଼େ ଭଲସେ ବନ୍ଦ କରିଦେବା। ସେମ୍ ପ୍ରୋସେସ୍ରେ ପୁରା ଏଭଳିଆ ଷ୍ଟଫିଙ୍ଗ ଭରିକି ରେଡ଼ି କରିଦେବା। ବେଲଣା ପିଢ଼ାରେ ଅଳ୍ପ ଅଟା ପକେଇଦେବା। ଦୁଇଆଡ଼େ ଅଟାକୁ ଏମିତି ଲଗେଇଲା ପରେ ବେଲଣାକୁ ହାଲକା ହାଲକା ପ୍ରେସ୍ କରିକି ଏହାର ପରଟା ବନେଇବା। ଜୋରସେ ଦବେଇବେନି, ହାଲକା ପ୍ରେସ୍ କରିବେ। ଅତି ସହଜରେ ଏଇଟା ବେଲି ହୋଇଯିବ। ଦେଖନ୍ତୁ ଏହାର ଷ୍ଟଫିଙ୍ଗ ବାହାରକୁ ବାହାରିନି ଆଉ ଭଲସେ ବେଲି ହୋଇଯାଉଛି। ଆକୁ ବେଶୀ ପତଳା କରିବେନି, ଏତିକି ଥିକନେସ୍ରେ ବେଲିବେ। ଏବେ ଚାଲନ୍ତୁ ଆକୁ ସେକିବା। ପ୍ୟାନ୍ ଗରମ ହେଲା ପରେ ପରଟାକୁ ପକେଇବା। ହାଲକା ବବଲ୍ସ ଆସିଲା ପରେ ଆକୁ ଓଲଟେଇ ଦେବା। ଦୁଇଆଡ଼େ ବି ବବଲ୍ସ ଆସିଲା ପରେ ଏଥିରେ ଅଳ୍ପ ଅଳ୍ପ ତେଲ ଦେଇକି ସେକିବା। ମୁଁ ଏଠି ଶେଷରେ ବଟର୍ ପକେଇବି, ତେଣୁ ଅଳ୍ପ ତେଲରେ ସେକିଛି। ଆପଣ ଯଦି ବଟର୍ ପକେଇବାକୁ ଚାହୁଁନାହାନ୍ତି ତାହେଲେ ତେଲ ଟିକେ ଅଧିକା ଦେଇକି ସେକିବେ। ଦେଖନ୍ତୁ ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ସେକିଦେବା। ଦୁଇଆଡ଼େ ଭଲ ଭାବେ ସେକି ହୋଇଯାଇଛି। ଏବେ ଆକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ପୁରା ପରଟା ବନେଇଦେବା। ଏଥିରେ ଅଳ୍ପ ଟିକେ ବଟର୍ ପକେଇଦେବା। ଚାରିଆଡ଼େ ବଟର୍ ଏମିତି ଲଗେଇଦେଲା ପରେ ଆ ଉପରେ ଆଉ ଗୋଟେ ଗରମ ପରଟା ରଖିଦେବା।
हल्का बटर पकाया द्वारा यार टेस्ट बहुत भल लगे आउ परटा खाया को भी स्मूथ लगे। आपण ये रेसीपी निश्चय ट्राए करेंगे। आज जदि आज रेसीपी बा वीडियो भल लगला ताले प्लीज लाइक करदे। रही धन्यवाद।